ବିଜୟ ଦଶମୀ ଅସତ୍ୟ ଉପରେ ସତ୍ୟର ବିଜୟ ଅଧର୍ମ ଉପରେ ଧର୍ମର ଜୟ ଆଜି ବିଜୟ ଦଶମୀରେ ଜଗଜ୍ଜନନୀଙ୍କ ଆରାଧନାରେ ନିମଗ୍ନ ସାରା ଓଡ଼ିଶା ମଣ୍ଡପରେ ବିଜୟ ଦଶମୀ ପାଳନ ହେଉଥିବା ବେଳେ ମହାମାଈଙ୍କୁ ଦର୍ଶନ କରିବାର ଆଜି ଶେଷ ଦିନ ସେଇଥିପାଇଁ ଏହାକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି ପାଞ୍ଚଦିନ ଧରି ମଣ୍ଡପରେ ମାଙ୍କ ପୂଜା ପରେ ଆଜି ଶେଷ ହୋଇଛି ମାଙ୍କ ଦଶହରା ପୂଜା ଦଶହରା ପୂଜାର ଅନ୍ତିମ ଦିନ ଅର୍ଥାତ୍ ବିଜୟ ଦଶମୀ ପୂଜାରେ ସକାଳୁ ମାଙ୍କ ନିକଟରେ ସମସ୍ତ ପୂଜାର୍ଚ୍ଚନା ଶେଷ କରିବା ପରେ ଚଣ୍ଡିପାଠ ଶେଷ କରାଯାଇଥିଲା ପରେ ବିସର୍ଜନ ଲାଗି ମଧ୍ୟ ଆଜି ମଣ୍ଡପରେ ପୂଜା ଶେଷ ହୋଇଛି ଦଶମୀ ପୂଜାରେ କଟକର ଅଧିକାଂଶ ପୂଜା ମଣ୍ଡପରେ ଦହି ପଖାଳର ଭୋଗ ଲାଗି ହୋଇଛି ଦଶମୀ ପୂଜାର ଅନ୍ୟ ଏକ ଆକର୍ଷଣ ମହିଳାଙ୍କ ସିନ୍ଦୁର ଖେଳ ଏଇଟା ଭାଗ୍ୟରେ ଥିଲେ ମିଳେ ଏହି ସିନ୍ଦୁର ଖେଳ ଆଜି ମୋତେ ବି ବହୁତ ଖୁସି ଲାଗୁଛି ଏହି ସିନ୍ଦୁର ଖେଳ ଆଜି ଏଠିକି ଆସିକି ମାଆଙ୍କ ବିଦାୟ ସମୟରେ ଏଇଟା ସିନ୍ଦୁର ଖେଳ ଏଇଟା ଆମେ ଏଠି କଲୁ ଆଉ ବହୁତ ଦୁଃଖ ବି ଲାଗୁଛି ଆଜି ପବିତ୍ର ବିଜୟ ଦଶମୀରେ ସୁନା ବେଶ ବା ରାଜାଧିରାଜ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅବକାଶ ନୀତି ପରେ ଚନ୍ଦନ ଲାଗି ଓ ନୂଆ ଲୁଗା ଲାଗି ହୋଇ ମହାପ୍ରଭୁଙ୍କୁ 32 ମୂର୍ତ୍ତି ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତ କରାଯାଇଥିଲା ଅନ୍ୟପଟରେ ଶ୍ରୀକ୍ଷେତ୍ରରେ ବିଭିନ୍ନ ମଣ୍ଡପରେ ପୂଜା ପାଉଥିବା ବିଭିନ୍ନ ମୃଣ୍ମୟୀ ଦେବୀ ଗୋଷାଣୀ ନାଗା ସମ୍ପାତି ଆଦି ଆସନ୍ତାକାଲି ସିଂହଦ୍ୱାରଠାରେ ଦେବସଭାରେ ଏକତ୍ର ହେବାର ପରମ୍ପରା ରହିଛି ମହାପ୍ରଭୁଙ୍କ ମହାଦୀପ ଉଠିବା ପରେ ଏହି ମୂର୍ତ୍ତି ସବୁ ବିସର୍ଜିତ ହେବେ ଢେଙ୍କାନାଳ ଗଣପର୍ବ ଭିତରେ କାମାକ୍ଷାନଗରର ଦଶହରା ପର୍ବ ସମଗ୍ର ଜିଲ୍ଲାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ରଙ୍ଗାରଙ୍ଗ ଆଲୋକ ସଜା ସାଙ୍ଗକୁ ତୋରଣ ଓ ଡିଜିଟାଲ ଲାଇଟ୍ରେ ଝଲସି ଉଠୁଛି କାମାକ୍ଷାନଗର ସହରର ପ୍ରାୟ 18 ପୂଜା ମଣ୍ଡପରେ ମାଙ୍କର ମୃଣ୍ମୟ ମୂର୍ତ୍ତିକୁ ପୂଜା କରାଯାଇଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରେ ପ୍ରଜାପିତ ବ୍ରହ୍ମକୁମାରୀ ଐଶ୍ୱର୍ଯ୍ୟ ବିଶ୍ୱବିଦ୍ୟାଳୟ ଡୁଙ୍ଗୁରିପାଲି ଶାଖା ପକ୍ଷରୁ ଚୈତନ୍ୟଦେବୀ ମଣ୍ଡପ ଆୟୋଜନ କରାଯାଇଛି ତିନି ଦିନରେ ଭିନ୍ନ ଭିନ୍ନ ରୂପରେ ପ୍ରଦର୍ଶିତ ହେଉଛନ୍ତି ମା ଆଜି ରାମ ସୀତା ରାଧାକୃଷ୍ଣ ଓ ମା ଦୁର୍ଗା ମହିଷାସୁର ବଧରେ ବାହାରି ଲୋକଙ୍କୁ ବାର୍ତ୍ତା ଦେଇଛନ୍ତି କରଞ୍ଜିଆ ବ୍ଲକ ବାଲିପୋଷି ଗାଁରେ ମା ଜଗଜ୍ଜନନୀଙ୍କ ପୂଜା ରୀତିନୀତି ଅନୁସାରେ ପାଳନ ହୋଇଛି ବିଜୟ ଦଶମୀ ପାଇଁ ମାଙ୍କ ଦର୍ଶନ କରିବାକୁ ଭିଡ଼ ଲାଗୁଛି କୋରାପୁଟ ସହରର ବସ୍ଷ୍ଟାଣ୍ଡରେ ଘରୋଇ ବସ୍ ଚାଳକ ସଂଘ ପକ୍ଷରୁ 25 ବର୍ଷ ଧରି ମା ପୂଜା ପାଉଛନ୍ତି ଜୟପୁର ବଜାରର ପାୱାର ହାଉସ୍ରେ ପୂଜା ପାଉଛନ୍ତି ମା ଆଜି ଦଶମୀ ଥିବାରୁ ଜଗଜ୍ଜନନୀଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗୁଛି ରେଶମ ସହର ବ୍ରହ୍ମପୁରରେ ବି ବେଶ ଧୁମ୍ଧାମ୍ରେ ଚାଲିଛି ଦେବୀ ଦଶଭୁଜାଙ୍କ ଶାରଦୀୟ ପୂଜା ସହରରେ ମୋଟ ଚଳିତ ବର୍ଷ 42 ଦୁର୍ଗାପୂଜା ମେଳ ଆୟୋଜିତ ହୋଇଛି ସବୁଠୁ ପୁରାତନ ବିଜେପୁର ପୂଜା ମଣ୍ଡପରେ 61 ବର୍ଷରେ ପହଞ୍ଚିଛି ଦେବୀ ଦୁର୍ଗାଙ୍କ ପୂଜାର୍ଚ୍ଚନା ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ